ପୁରୁଷ ଓ ନାରୀମାନଙ୍କର ଚାଲି ଦେଖି ଜାଣନ୍ତୁ ଚରିତ୍ର। ଯେଉଁ ନାରୀ ଚାଲିବା ସମୟରେ କାନି ଆଙ୍ଗୁଳି ଭୂମି ସ୍ପର୍ଶ କରେ ନାହିଁ, ସେ ଦୋଚାରିଣୀ ହୋଇଥାନ୍ତି। ଯେଉଁ ନାରୀ ଚାଲିବା ସମୟରେ ପାଦ ପକାଇବା ବେଳେ କିଛି ଶବ୍ଦ ହୁଏ ନାହିଁ, ସେ ନାରୀ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ନାରୀ ଡାହାଣ ଦିଗରେ କଡ଼ ମୋଡ଼ି ଚାଲେ, ସେ ନାରୀ ଦୋଚାରିଣୀ ହୁଅନ୍ତି। ଯେଉଁ ପୁରୁଷ ଚାଲିବା ସମୟରେ ଦୁଇ ହାତ ହଲେ, ସେ ଭୀଷଣ ଅହଙ୍କାରୀ ହୋଇଥାଏ। ଯେଉଁ ଲୋକ ମୁଣ୍ଡ ନୁଆଇଁ ଚାଲେ, ସେ କୁଟିଳ ସ୍ୱଭାବର ହୋଇଥାଏ। ଯେଉଁମାନେ ମୁଣ୍ଡ ଟେକି ଚାଲନ୍ତି, ସେମାନେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେଉଁମାନେ ଚାଲିବା ସମୟରେ ହାତ ମୁଠା କରି ଚାଲନ୍ତି, ସେମାନେ ଅର୍ଥ ସଞ୍ଚୟ କରିପାରନ୍ତି। ଯେଉଁ ନାରୀ ବତକ ଚାଲି ଚାଲନ୍ତି, ସେମାନେ ଅଲକ୍ଷଣା ହୋଇଥାନ୍ତି। ଯେଉଁ ନାରୀ ପଛ ଆଡ଼କୁ ବଙ୍କେଇ ଚାଲେ, ସେମାନେ ଖୁବ୍ ଗର୍ବିତା ହୋଇଥାନ୍ତି। ଯେଉଁ ପୁରୁଷ ଚାଲିବା ସମୟରେ ଚାରିଆଡ଼ୁ ଦୃଷ୍ଟି ରଖନ୍ତି, ସେମାନେ କୌଣସି କାର୍ଯ୍ୟରେ ସଫଳତା ପାଆନ୍ତି ନାହିଁ।